नमस्कार बिग बिटी न्यूज को आपण मानको स्वागत करूछि मु बंदिता हासिबा संपूर्ण खबर को राज्य रे आज 1243 कोरोना पॉजिटिव चिन्हट होइछंती संगरोधरु 718 एवं स्थानीय अंचलरु 525 आक्रांत चिन्हट होइछंती एथि सहित राज्य रे मोट आक्रांतक संख्या 987070 को वृद्धि पाइछि एजाय सुस्थ हरेणी 968453 कोरोना रोगी 12129 रोगी एबे बि चिकित्साधीन अछंती राज्य राज्य 1243 कोरोना पॉजिटिव चिन्हट होती जोथिरकु संगरोधरु 718 अछंती एवं स्थानीय अंचलरु 525 आक्रांत चिन्हट होती एथि सहित राज्य रे मोट आक्रांतक संख्या 987070 को वृद्धि पाइछि एजाय सुस्थ हेलेनी 968453 कोरोना रोगी 12129 रोगी एबे बि चिकित्साधीन अछंती सेपटे गत 24 घंटे राज्य में कोरोना नहीं 69 रोगी जीवन जो सर्वाधिक अच्छा खोर्धा जिलूर सर्वाधिक 21 कोरोना रोगी मृत्यु होता बेले कटकु 13 संबलपुर 8 सुंदरगढ़ 6 बालेश्वर 6 बरगड़ 5 केन्दुझर 5 झारसुगुड़ 4 और देवगड़ जड़े रोगी प्राण हर संक्रमित संख्या उपर रोग न लगता बेले अंपटे मृत्यु संख्या उपर ब्रेक लगुना गत 24 घंटे राज्य में कोरोना नहीं 69 रोगी जीवन जो सर्वाधिक अच्छा खोर्धा जिलूर 21 जन तलू कटकु 13 संबलपुर 8 सुंदरगढ़ 6 बालेश्वर 6 बरगड़ 5 केन्दुझर 5 झारसुगुड़ 4 और देवगड़ जड़े रोगी मृत्यु हो बालेश्वर जिले में धीरे धीरे खसुची कोरोना संक्रमण गतकाली जिले में 77 पॉजिटिव चिन्हट होता बेले आज 49 जन नुआ संक्रमित चिन्हट होती वर्तमान 684 आक्टिव केस रही सेपटे चिंतार विषय है 200 टपिछि सेठारे मृत्यु संख्या जिले में एवं सुधा कोविड 207 जन मृत्यु होता बेले 8 लक्ष रु अधिक लोकों टीकाकरण सर अधिक आलोचना करिबा सीधासल जा बालेश्वर प्रतिनिधि सत्यजित सेनापति निकट को सत्यजित धीरे धीरे सबकि कोहल हो स्वाभाविक जीवन जापन करने को चेष्टा करुँचर एमती मृत्यु संख्या सामना को आसवा और संक्रमित संख्या कौटिना कौटि गोटे चिंता बढ़ाऊ कि बालेश्वरवासी निश्चित भाव में देखते मंत्री जो गोटे पटे देखा संक्रमण संख्या ह्रास पाँच कितु अंपटे आप जो कथा कहले मृत्यु संख्यार रोक लगुनि और देखो आप 207 गत काली आज अधिक संख्यार मृत्यु संख्या आसी तेना निश्चित भाव ये गोटे चिंताजनक विषय कितु जो कथ कहे आप स्वाभाविक कथ आम चित्र देखू जेहेतु दीर्घ समय धरी बालेश्वर शनिवार रविवार सटडाउन रोला और सटडाउन पर जदिबा गत रविवार भी बजार खोला रही है कितु सेत भिड़ देखा मिलता कितु आज देखा मिलूँ साधारण लोके घर बाहर और अत्यावश्यक सामग्री किणुवर देखा मिलूँ और दोकान बजार मध्य सब खोला रही कितु ता भितर जो कथ कहे निश्चित सचेतन होवार आवश्यक रही जदिबा स्वास्थ्य विभाग पक्षर समस्त टीकाकरण किभर शीघ्र दिज्व से गुरुत्व सहकार नि 8 लक्ष गत बुधवार सुधा जहाँ आम पाखे तथ्य अच्छे 8 लक्ष रु अधिक लोक टीकाकरण कर 8,51,451 जन को टीकाकरण करें देखा जदि 6,451 जन को प्रथम डोज और 2,50,630 जन को द्वितीय डोज टीकाकरण करेणु निश्चित भाव टीकाकरण गोटे पटे आम जो देखा जोरसोर कर कितु अंपट जो देखा सचेतन आवश्यक अच्छी सटडाउन बर्तमान बालेश्वर एवं वर्तमान समय जो भाव में मृत्यु संख्या सामना को आसूसी लोक सचेतन अधिक आवश्यक देखो आप बर्तमान तो सब सरकार सब नियम कोहल करतम जब लोक अधिक सचेतन ना तो मृत्यु संख्या आउट बढ़ीज एमती तेणु लोक मूँ सचेतन होगा पड़ो नियमित मास्क पिंधा पड़ो हाथ धोवा पड़ो और सामूहिक दूरता रक्षा करा पड़ो या जो रक्षा कराए तो जो जो टीका जो मात्रा दिया चलती लोक मैंने टीका नौ लोक सरकार से अधिक आग्रह प्रकाश कर लोक मान विभिन्न स्थान टीका दिया दिजाऊँच तेणु ये टीका दिया दिजा सहित लोक मान सचेतन रहा दरकार जिते सचेतन होते सेते नियंत्रण रोगटा नियंत्रण रो लोक मैंने सुरक्षित रे टीकाकरण को कमी कौन देखुं 8 लक्ष अधिक लोक टीका देखा टीका नापी के ओसाह रोचे लोक
ଟିକା ନେବା ପାଇଁ ଲୋକମାନଙ୍କର ଆଗ୍ରହ ଦେଖାଦେଇଛି ଏବଂ ଯେଉଁ 45 ବର୍ଷ ଲୋକମାନଙ୍କୁ ଏବେ ପୁଣି ଫ୍ରି ଦିଆହେଉଛି, ଲୋକମାନେ ଆସିକି ନେଇପାରିବେ, ମାନେ ସ୍ଲଟ୍ ବୁକିଂ ନ କରି ନେଇପାରିବେ। 18 ରୁ 44 ବର୍ଷ ବୟସ ପାଇଁ କେବଳ ସ୍ଲଟ୍ ବୁକିଂ କରାହେଉଛି। ସରକାର ସେଥିପାଇଁ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ଲୋକମାନେ ଯେଭଳି ଟିକା ଆଗରୁ ନେଉନଥିଲେ, ଟିକା ନଷ୍ଟ ହେଉଥିଲା, ଏବେ ଲୋକମାନେ ଟିକା ନେଉଛନ୍ତି, ନିୟମିତ ବ୍ୟବଧାନରେ ସବୁ ସ୍ଲଟ୍ ବୁକିଂ କରି ନେଉଛନ୍ତି। ସେମାନେ ଦେଖୁଛନ୍ତି କେଉଁଦିନ ସ୍ଲଟ୍ ବାହାରିଲା, ତାକୁ ଦେଖିବା ପାଇଁ ସେମାନେ ଏଇ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି ଟିକା ନେବା ପାଇଁ। ଲୋକଙ୍କର ଜୀବନ ଜୀବିକାକୁ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ୟା ଭିତରେ ପୋଲିସ ଚେକିଂ ବି ଟିକେ ଢିଲା ହୋଇଛି ବର୍ତ୍ତମାନ, କିନ୍ତୁ ଲୋକମାନେ ଗ୍ରାଉଣ୍ଡରେ କେତେ ଜୋର ସଚେତନ ବର୍ତ୍ତମାନ, ସେମାନେ ମାସ୍କ ଏବଂ ସାମାଜିକ ଦୂରତାକୁ ମାନୁଛନ୍ତି ନା ବ୍ୟତିକ୍ରମ ଅଛି? ନିଶ୍ଚିତ ଭତ୍ତା ଯେଉଁ କଥା ପଚାରିଲେ, ଦେଖନ୍ତୁ ଯେତେବେଳେ ଟିକେ କୋହଳ ହେଇଛି, ନିଶ୍ଚିତ ଢିଲାପଣ ମଧ୍ୟ ପୋଲିସ ପକ୍ଷରୁ ଦେଖିବାକୁ ମିଳୁଛି, କିନ୍ତୁ ତା ଭିତରେ ଯେଉଁ ମାସ୍କ କଥା କହିଲେ, କିନ୍ତୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ବ୍ୟତିକ୍ରମ ଅଛି। କିଛି ଲୋକେ ଠିକ୍ ଭାବରେ ମାସ୍କ ଲଗାଉନଥିବାର ମଧ୍ୟ ଦେଖିବାକୁ ଚିତ୍ର ମିଳୁଛି। ଆମେ ମଧ୍ୟ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆପଣ ଦେଖି ଜାଣିପାରୁଥିବେ, ଅନୁମାନ କରିପାରୁଥିବେ ଯେ ଲୋକଙ୍କ ଭିତରେ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ସଚେତନତା ଅଭାବ ରହିଛି, ଯାହାକୁ ନେଇ ଯେଉଁଭଳି ଆମେ ମଧ୍ୟ ବାରମ୍ବାର କହୁଛୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ସଚେତନ ହେବାର ଆବଶ୍ୟକ ରହିଛି। ସାଧାରଣତଃ ଯେତେବେଳେ କୋହଳ ଅଧିକ କରାଯାଉଛି, ବଜାରରେ ଅଧିକ ଭିଡ଼ ହେଉଛି, ଅଧିକ ସଂଖ୍ୟାରେ ଲୋକ ଏକଜୁଟ୍ ହେଉଛନ୍ତି, ସେ ସମୟରେ ଏହି ସଚେତନତା ଅଧିକ ଆବଶ୍ୟକ ରହୁଛି। କିନ୍ତୁ ନିଶ୍ଚିତ କିଛି ନା କିଛି ଅମାନିଆକୁ ଦେଖିବାକୁ ମିଳୁଛି ଏବଂ ଯଦି ବା ପ୍ରଶାସନ ପକ୍ଷରୁ ଟିକେ ଢିଲା କରାଯାଇଛି, କିନ୍ତୁ ତଥାପି କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଦିନରେ ଚେକିଂ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସାଧାରଣତଃ ଯେଉଁ ମ୍ୟୁନିସିପାଲିଟିର ରହିଛନ୍ତି ଅଧିକାରୀମାନେ ରହିଛନ୍ତି ଏବଂ ତା ସହିତ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ଏ ଉଭୟ ବିଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଦୋକାନମାନେ ରହିଛନ୍ତି ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏ ସମ୍ପର୍କରେ। ନିହାତି ବର୍ତ୍ତମାନ ଯେଉଁ କେତେ ଜଣ ଅମାନିଆ ଅଛନ୍ତି ସେମାନଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗୁନି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତା ବଢ଼ାଉଛି, ତ ସେମାନେ ସଚେତନ ହେବା ପାଇଁ ବାରମ୍ବାର ମଧ୍ୟ ନିବେଦନ କରାଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍, ପୁରୀ କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ବି ଜାରି ରହିଛି ଖୋର୍ଦ୍ଧା ଜିଲ୍ଲା ସମେତ କଟକ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାରେ ଗାଡ଼ି ମୋଟର ସଂଖ୍ୟା ଗତକାଲି ତୁଳନାରେ କମିଛି ଏବଂ କମ୍ ସଂଖ୍ୟାରେ ଲୋକମାନେ ଘରୁ ବାହାରୁଛନ୍ତି, ହେଲେ ପୋଲିସର ଚେକିଂ ନାହିଁ। ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ବର୍ତ୍ତମାନ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ କେବଳ ଏହି ତିନୋଟି ଅଞ୍ଚଳରେ ହିଁ ବଳବତ୍ତର ହେବା ନେଇ ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ନେଇସାରିଛି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି, ଲୋକମାନେ ମାନୁଛନ୍ତି? ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ ହଂସପାଳ ଛକରେ। ଆପଣ ଦେଖିପାରୁଥିବେ ଯେ ହଂସପାଳ ଛକରେ ଆଜି ସଟ୍ଡାଉନ୍ ସତ୍ତ୍ୱେ ବି ଲାଗି ରହିଛି ଲୋକଙ୍କ ଗହଳି। ଅର୍ଥାତ୍ ଲୋକମାନେ ଜାଣିଛନ୍ତି ସଟ୍ଡାଉନ୍ ଅଛି କଟକ ଭୁବନେଶ୍ୱର ଆଉ ପୁରୀରେ, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଘରୁ ବାହାରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଛି ଦୋକାନ ବି ଖୋଲା ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ହୋଇପାରେ ସତ, କିନ୍ତୁ ଦୋକାନ ବି ଖୋଲା ଅଛି ଏବଂ ଲୋକମାନଙ୍କର ଯାଆସ ଲାଗି ରହିଛି। ଏନେଇ ଆମେ କିଛି ଲୋକଙ୍କ ସହିତ କଥା ହେବା, ଯେଉଁମାନେ ଆସୁଛନ୍ତି କୋଭିଡ଼ କୋଭିଡ଼ ଭିତରେ। ଆପଣ ଆଜି ସଟ୍ଡାଉନ୍ ଲାଗି ରହିଛି, ତା ସତ୍ତ୍ୱେ ବି କାହିଁକି ବାହାରେ ବୁଲୁଛନ୍ତି? ବାହାରେ ବୁଲୁଛୁ, କରୋନା ତ କମିଗଲି ଆଉ ତେଣୁ ଟିକେ ବାହାରେ ବୁଲୁଛୁ ଆଉ। ମାସ୍କକୁ ସେତିକି ଆପଣ ଗୁରୁତ୍ୱ କାହିଁକି ଦେଉନାହାନ୍ତି? ମାସ୍କ କରୋନା ପ୍ରାୟ କମିଗଲେଣି, କେବଳ ଭୁବନେଶ୍ୱର ଟିକେ ଅଛି, ତଥାପି ଆମେ ମାସ୍କ ପିନ୍ଧୁଛୁ ଥରେ ଥରେ ଆଉ ମନେ ପଡ଼ିଲେ କେତେ ମାସ୍କ ପିନ୍ଧିବୁ, ଏଇଟା ମାସ୍କ ମନେ ପଡ଼ିଲେ ଏବେ ଟିକେ ପିନ୍ଧିବାକୁ ଆଉ। ଆପଣ କ'ଣ କହିବେ ଯେ ସଟ୍ଡାଉନ୍ ଭିତରେ ଲୋକମାନେ ବାହାରେ ବୁଲୁଛନ୍ତି ଆମେ ଭୁବନେଶ୍ୱର ଦେଖୁଛୁ, ସେଇଟା ଠିକ୍ ନା କ'ଣ ଆହୁରି କଡ଼ାକଡ଼ି କରାଯାଏ? ସଟ୍ଡାଉନ୍ ଏହା ପାଇଁ କଡ଼ାକଡ଼ି ହେବା କଥା, ଯେଉଁ 2 ଦିନ ବନ୍ଦ ରହୁଛି ସେଇ 2 ଦିନ ପାଇଁ ବନ୍ଦ ମାନେ କଡ଼ାକଡ଼ି ହେବା କଥା, କିନ୍ତୁ କୌଣସି ପ୍ରକାର କଡ଼ାକଡ଼ି ହେଇପାରୁନି ପ୍ରଶାସନ। ଆମେ ତ ଦେଖୁଛୁ ଆପଣ ନିଜେ ବି ବାହାରେ ବୁଲୁଛନ୍ତି ସଟ୍ଡାଉନ୍ ସତ୍ତ୍ୱେ, କାହିଁକି? ଯେହେତୁ ସବୁ ଲୋକ ବୁଲୁଛନ୍ତି ଆଉ ଆମେ ଆଉ ବି ଟିକେ ନାକୁ ଆସୁ, ଆମର ଦୋକାନ ବଜାର ଅଛି, ସେଇଟାକୁ ଟିକେ ନାକୁ ଆସି ଖାଲି ଦେଖିକି ଯାଉଛୁ। ରାତିରେ ବନ୍ଦ ରହୁଛି, କାଲି କ'ଣ ଅଛି କ'ଣ ନାହିଁ ବୋଲି ଭଲ ମନ୍ଦ ଟିକେ ଦେଖି ଦେଇକି ଯାଉଛୁ। ଦେଖନ୍ତୁ ବନ୍ଦିତା, କିଛି ଲୋକଙ୍କର କହିବା କଥା ହେଲା ସଟ୍ଡାଉନ୍ ଅଛି ବୋଲି ସେମାନେ ଜାଣନ୍ତି, କିନ୍ତୁ ଯେହେତୁ ସପ୍ତାହରେ 2 ଦିନ ସଟ୍ଡାଉନ୍ ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍ ଅଛି, ନିଜ ବ୍ୟବସାୟିକ ସ୍ଥିତି କ'ଣ ଅଛି ତାକୁ ପରୀକ୍ଷାକୁ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଏ ସ୍ଥିତି, ଦେଖନ୍ତୁ ହଂସପାଳ ଛକରେ ନା ପୋଲିସ ଅଛି ନା ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି ଲୋକଙ୍କୁ
ବାହାରକୁ ନ ଆସିବା ପାଇଁ କହିବାକୁ, କିନ୍ତୁ ତା ଅର୍ଥ ହେଉଛି ଲୋକମାନେ ନିଜ ତରଫରୁ ଡିସିସନ୍ ନେଉଛନ୍ତି, ସେମାନେ ଆବଶ୍ୟକତା ଅନୁସାରେ ବାହାରକୁ ଯିବେ ଏବଂ ଆବଶ୍ୟକତା ଅନୁସାରେ ବାହାରକୁ ଫେରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସଟ୍ଡାଉନ୍ ଲାଗୁ ହୋଇଛି ସତ, କିନ୍ତୁ ତା ପ୍ରଭାବ ଶୂନ୍ୟ ବୋଲି ଆମେ କହିପାରିବା। ବନ୍ଦିତା ଲୋକମାନଙ୍କ ଭିତରେ ସେ ଢିଲାପଣା ଆଜି ବି ରହିଛି ମନୋଜ। ଆମେ ଯେଉଁ ସଚେତନତା କଥା ପୂର୍ବରୁ ଅନୁମାନ କରୁଥିଲେ କିମ୍ବା ଆଲୋଚନା କରୁଥିଲେ, ବର୍ତ୍ତମାନ ବି କେତେ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଖାମଖିଆଲି ମନୋଭାବ ପାଇଁ ଭୁବନେଶ୍ୱରରେ କିମ୍ବା କଟକରେ କିମ୍ବା ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗୁନି ଏବଂ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗୁନି, ଚିନ୍ତା ବଢ଼ଉଛି। ତ ସେମାନେ ସଚେତନ ରହିବା ପାଇଁ ଆହୁରି କଟକଣା ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ମଧ୍ୟ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। କଟକଣା କଡ଼ାକଡ଼ି କରାଯାଇଥିବା ବେଳେ ଅମାନ୍ୟଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଅନ୍ଲକ୍ ପ୍ରକ୍ରିୟା ଜାରି ରହିଥିବା ବେଳେ କଟକର ସ୍ଥିତିକୁ ନଜରରେ ରଖି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଗତକାଲି ମଧ୍ୟ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅଶୀ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ବାଡେଲ ଅଞ୍ଚଳରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଆଲମାରୀ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ଓ ଲମତାପୁଟ ପୋଲିସ। କୋରାପୁଟ ବାଡେଲ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ଗଞ୍ଜେଇ, ଏନେଇ ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। କୋରାପୁଟ ବାଡେଲ ଅଞ୍ଚଳରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ଏତେ ପରିମାଣର ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ, ଏନେଇକି କିଛି ସୂଚନା ମିଳିଲାଣି କ'ଣ କେମିତି ଚାଲାଣ କରାଯାଉଥିଲା, କେଉଁମାନଙ୍କ ପର୍ଯ୍ୟନ୍ତ ଏ ଲିଙ୍କ ଲମ୍ବିଛି? ଦେଖନ୍ତୁ, ଯୋଉ ଭାବରେ ଗତ କିଛି ଦିନ ହେଲା ଜୋରସୋରରେ କୋରାପୁଟ ପୋଲିସ ଲାଗିଛି ଗଞ୍ଜେଇ ଚାଲାଣକାରୀମାନଙ୍କୁ ଦମନ କରିବ, ବିଶେଷ କରିକି ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏଠାରୁ ଗଞ୍ଜେଇ ଚୋରା ଚାଲାଣରେ ସକ୍ରିୟ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରିବାରେ ପୋଲିସ ସକ୍ଷମ ମଧ୍ୟ ହୋଇପାରୁଛି। ଯଦି ଦେଖାଯିବ ଗତ ଏକ ବର୍ଷ ମଧ୍ୟରେ ପାଖାପାଖି କୋଟି କୋଟି ଟଙ୍କାର ଗଞ୍ଜେଇ ଏକାଥରକରେ ଧରିବାରେ କୋରାପୁଟ ପୋଲିସ ସଫଳ ହେଉଛି। ଯଦି କୁହାଯିବ ବିଶେଷ କରି ନନ୍ଦପୁର ଅଞ୍ଚଳରୁ ଯୋଉ ଏସ୍ଡିପି ରହିଛନ୍ତି ସଞ୍ଜୟ ମହାପାତ୍ର, ତାଙ୍କ ନେତୃତ୍ୱରେ ଗତ ଏକ ବର୍ଷ ମଧ୍ୟରେ ଏଭଳି ଅନେକ ମାମଲା ମଧ୍ୟ ପଦାକୁ ଆସିଛି। ଯଦି ବର୍ତ୍ତମାନର କଥା କୁହାଯିବ ତ ଗତକାଲିର ଯୋଉ ସୂଚନା ରହିଥିଲା, ଯୋଉ ପୋଲିସ ଯୋଉ ଗୁଇନ୍ଦା ରହିଥିଲା, ସେ ଗୁଇନ୍ଦାର ସୂଚନା ଅନୁସାରେ ଏକ ଆଲମାରୀ ବୋଝେଇ ଟ୍ରକ୍ରେ ଗଞ୍ଜେଇ ନନ୍ଦପୁର ଅଞ୍ଚଳରୁ ବାଡେଲରୁ ଲମତାପୁଟ ଭାୟା ଜୟପୁର ହୋଇ ଉତ୍ତରପ୍ରଦେଶରେ ପହଞ୍ଚିବାର ଥିଲା, କିନ୍ତୁ ଏସ୍ପିଙ୍କ ସୂଚନା ନିର୍ଦ୍ଦେଶ କ୍ରମେ ଏହି ଏକ ଟିମ୍ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ସେମାନେ ଅଟକିଥିଲେ ଏବଂ ଅଟକି ସେମାନେ ଖାନତଲାସ ଜାରି ରଖିଥିଲେ। ଏତିକି ଭିତରେ ଏହି ଟ୍ରକ୍ ଉପରେ ମଧ୍ୟ ସେମାନଙ୍କ ସନ୍ଦେହ ହୋଇଥିଲା। ତାପରେ ଯେତେବେଳେ ସେମାନେ ଖୋଳତାଡ଼ ଆରମ୍ଭ କରିଥିଲେ ଏବଂ ଯାଞ୍ଚ ଆରମ୍ଭ କରିଥିଲେ, ତା ଭିତରୁ ଏସବୁ ଗଞ୍ଜେଇ ପାଖାପାଖି 800 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସେମାନେ ଧରିବାରେ ସକ୍ଷମ ହୋଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବାହାର ବଜାରରେ। ତେବେ ବର୍ତ୍ତମାନ ଯୋଉ ଅଭିଯୁକ୍ତ ଦୁଇ ଜଣ ଧରା ପଡ଼ିଛନ୍ତି ସେମାନେ ହେଉଛନ୍ତି ଉତ୍ତରପ୍ରଦେଶ ଅଞ୍ଚଳରେ। କେବଳ ଯେ ଉତ୍ତରପ୍ରଦେଶ ଅଞ୍ଚଳର ଲୋକ ଆସିବେ ଏଠାରେ ଏଭଳି ଭାବରେ ଚୋରା ସାମଗ୍ରୀ ନେଇଯିବେ ଏବଂ ବେଆଇନ କାମରେ ଲିପ୍ତ ରହିବେ ତାହା ଅସମ୍ଭବ, ତେଣୁ ସ୍ଥାନୀୟ ଅଞ୍ଚଳରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବାର ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ବିଶେଷ କରି ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ କରାହୁଏ ସେତେବେଳେ ଏଠାରୁ ଯୋଉମାନେ ଡିଲ୍ ଆରମ୍ଭ କରନ୍ତି ଏବଂ ସେମାନେ କଡନ କରନ୍ତି ସେମାନେ ମଧ୍ୟ ଏହି ମାମଲାରେ ନିହାତି ଭାବରେ ସଂଶ୍ଲିଷ୍ଟ ରହିଥିବେ। ତେବେ କୌଣସି କାରଣରୁ ବା କେଉଁ ପରିସ୍ଥିତିରେ ସେମାନେ ଖସିଗଲେ ତାହାର ଉତ୍ତର ତ ପୋଲିସ ହିଁ ଦେଇପାରିବ। ଅନ୍ୟପଟେ ଯଦି ଦେଖାଯିବ ତ ଯୋଉ ସବୁ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ସେମାନେ କେଉଁ ଏକାଉଣ୍ଟରୁ କାରବାର କରୁଥିଲେ ଏବଂ ସେମାନେ କେଉଁ ଏକାଉଣ୍ଟରୁ ଟଙ୍କା ଆସୁଥିଲା ଏବଂ ଏସବୁ ଟଙ୍କା କୋଉ କାର୍ଯ୍ୟରେ ବ୍ୟବହାର ହଉଥିଲା ଏସବୁ ମଧ୍ୟ ପୋଲିସ ତଦନ୍ତ କରୁଛି। ନିହାତି, ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ କାହା ପାଖକୁ ଯାଉଥିଲା, କିଏ ନେଉଥିଲା ଏବଂ ଆଉ କାହାମାନଙ୍କର ସମ୍ପୃକ୍ତି ଅଛି ସେ ସବୁ ନେଇ ଖୋଳତାଡ଼ କରୁଛି ପୋଲିସ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ସମଲେଇ ଯୋଜନା କାର୍ଯ୍ୟକାରୀ ପାଇଁ ଉଚ୍ଛେଦ କାର୍ଯ୍ୟ ଚାଲିଛି। ମତ୍ସ୍ୟ ବିଭାଗ ଅଧୀନରେ ଥିବା ସରକାରୀ କ୍ୱାର୍ଟର ଭଙ୍ଗାଯାଇଛି, ସେପରି ଉଠା ଜଳସ୍ତର ନିୟମ ଅଧୀନରେ ଥିବା ସରକାରୀ କ୍ୱାର୍ଟର ମଧ୍ୟ ଭଙ୍ଗାଯାଇଛି। ଓଡ଼ିଶା ବ୍ରିଜ୍ କନ୍ଷ୍ଟ୍ରକ୍ସନ୍ କର୍ପୋରେସନ୍ ପକ୍ଷରୁ ସମଲେଇ ଯୋଜନା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ସଏଲ୍ ଟେଷ୍ଟିଂ କାର୍ଯ୍ୟ ମଧ୍ୟ ଚାଲିଛି।
अधिक आलोचना करिबा सीधासळख जिबा प्रतिनिधि त्रिविक्रम प्रधान निकटक त्रिविक्रम वर्तमान समलेश्वरी मंदिर जो विकास निष्पत्ति नियाजाइछि एवं उच्छेद कार्य मध्य आरंभ हो सारी केमिति कोन चालीछि वर्तमान उच्छेद कार्य हाँ देखो बंदिता इष्टदेवी माँ समलेश्वरी पारिपार्श्विक जो अंचल रही पारिपार्श्विक विकास पाई 250 कोटी टंका राज्य सरकार प्रथम पर्यायर घोषणा करपे कार्य आरंभ हो जाए उच्छेद कार्य हूँ 108 एकर स्थान जेहेतु निर्माण कार्य विकसित करल को मुख्यतः समलेश्वरी मंदिर पाखाख अंचल रिंग रोड महानदी रिंग रोड तथा जो रही ऐतिह्य करिडर एक किलोमीटर व्यापी गोटे ऐतिह्य करिडर तेणुक से सब कार्यपाई जो स्थान आवश्यकता रही तार उच्छेद कार्य चली प्रथम पर्याय जो ते सरकारी क्वार्टर गुड़िक अच्छी सेगुड़िक भंगा जा मुख्यतः योजना रही योजन रिंग रोड निकटवर्ती अंचल तथा एक समलई घाटर एक महा आलतीर व्यवस्था करमती बनारस जमी आलती दि जा तार एक सन्धार आलतीर व्यवस्था कर तेणुक से सब जो दिग उपरे मुख्यतः कार्य करने स्थान आवश्यकता रही 108 एकर जमीपाई जो चिह्नट हो अंचल उच्छेद कार्य चली मुख्यतः माँ समलेश्वरी योजना को केमी शीघ्र कार्यान्वयन करें कि दिन पूर्व आसी मुख्यमंत्री परामर्शदाता तथा पश्चिम ओडिशा विकास परिषद अध्यक्ष आसी समीक्षा करते ही निर्माण कार्य केमी सुचारू रूप करलोचना करपर कार्यान्वयन आरंभ होता प्रथम पर्यायर फिशरी अंचल सरकारी कार्यालय गुड़िक भंगा जा सरकारी क्वार्टर गुड़िक भंगा जा पीएचडी जो अधीन घर गुड़ी भंगा जाए आज कि स्थान में जो उच्छेद कार्य रही आ कि समय मध्य आरंभ हे तेज केमी शीघ्र समलई योजनार कार्य कर शेष कर मुख्यतः एवं फोकस रही प्रशासन पक्षर समस्त दिग उपरे ध्यान रखा एवं ओबीसी ओडिशा ब्रिज कंस्ट्रक्शन कॉर्पोरेशन पक्षर टेंडर आह्वान करा तेणु समलई योजना को केमिति शीघ्र कार्यान्वयन करा समलई माँ समलेश्वरी आखपाख मंदिर आखपाख अंचल केमिति विकसित करमी यह एक टूरिस्ट आकर्षण केन्द्रबिंदु रहीपर से उपरे ही योजना कर समलेश्वरी मंदिर सहित जमी हीराकुद्र आखपाख अंचल को विकास गुरुत्व दि जाए तेणु किसी दिन पूर्व जहाँ समीक्षा कर उच्चस्तरीय राज्य सरकार उच्चस्तरीय प्रतिनिधिमंडल आ समीक्षा करते देवरीगढ़ निकट में केमी अधिक टूरिस्ट को आकर्षित करने व्यवस्था करे पश्चिम ओडिशा को आसवे से समलई मंदिर निकटवर्ती अंचल तथा हीराकुद और देवरीगढ़ अंचल केमी अधिक बुलवाक आसपर और पर्यटक मान आकृष्ट कर राज्य सरकार तरफ निष्पत्ति निया प्रथम पर्यायर समलई योजनापी मुख्यतः भूमि अधिग्रहण कार्य आरंभ होता बेले जो सरकारी कार्यालय गुड़िक भंगा सॉइल टेस्टिंग कार्य मध्य चली धन्यवाद त्रिविक्रम सविशेष आलोचना चौदवार कटक विधायकों बासभवन घेराउ जगतपुर केलासाही मुंडा साही झाड़ूबस्ती केवटसाही अंचल प्राय 500 लोक विधायकों बासभवन घेराउ कर बस्ती उठाइबा नहीं रेलवे नोटिस पाइबा विधायक पाखरे पहुंच जाइथिले लोके एवं आसंता काली जिला प्रशासन पक्षरु एने आलोचना करा जाउछि अगस्त 15 रु बंटा जीव विजु स्वास्थ्य कल्याण योजना स्मार्ट कार्ड बंटन शुभारंभ करेंगे मुख्यमंत्री नवीन पटनायक प्रथम पर्याय में 5 जिले में स्मार्ट स्वास्थ्य कार्ड बंटन करा जीव 5 जिला है मलकानगिरी सुंदरगढ़ गजपति बलांगीर और मयूरभंज नवंबर सुधा सब जिले में कार्ड बंटन शेष हो घर हस्पिटाल सेप्टेम्बर 1 रु चलिबनी पुराना कार्ड सेप्टेम्बर नवंबर मध्य खाद्य सुरक्षा कार्ड को ग्रहण करा राज्यर 92,50,000 खाद्य सुरक्षा कार्डधारी मिल बीएसकेवाई स्मार्ट कार्ड अगस्त 15 सटडाउन कोहल अगस्त 15 राज्य 3 शहर में कोहल हे सप्तांत सटडाउन
ଭୁବନେଶ୍ୱର କଟକ ପୁରୀରେ ଦିନ ଏଗାରଟା ଯାଏଁ କଟକଣା କୋହଳ କରାଯିବ। ପତାକା ଉତ୍ତୋଳନ ବେଳେ 10 ଜଣରୁ ଅଧିକ ଲୋକ ଏକାଠି ହେବା ମନା। ଅନ୍ୟ ସ୍ଥାନଗୁଡ଼ିକରେ 20 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେନି। ଏକାଠି ହେଉଥିବା ଲୋକ କୋଭିଡ୍ ନିୟମ ମାନିବା ବାଧ୍ୟତାମୂଳକ। ସରକାରୀ ଅଫିସ୍ଗୁଡ଼ିକ ପାଇଁ ବି ଲାଗୁ ହେବ ପତାକା ଉତ୍ତୋଳନ କଟକଣା। ନେଟୱର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱର୍କ 18 ଏବଂ ଫେଡେରାଲ୍ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।